ପିଲାଙ୍କ ଅଣ୍ଡା କିଏ ଖାଉଛି? ପିଲାଙ୍କ ଆହାରରେ କାହାର ନଜର? ପଲିଥିନ ଭର୍ତ୍ତି ଅଣ୍ଡା ଯାଉଥିଲା କୁଆଡ଼େ? ଅଭିଯୋଗ ପରେ ମୁହଁ ଖୋଲିଲେ ପ୍ରଧାନ ଶିକ୍ଷୟିତ୍ରୀ। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ତରଫରୁ ଅଣ୍ଡା ଯୋଗାଇ ଦିଆଯାଉଛି। ପିଲାମାନେ ସୁସ୍ଥକର ଖାଦ୍ୟ ଖାଇ ଶାରୀରିକ ଓ ମାନସିକ ସୁସ୍ଥ ହେବେ ବୋଲି ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ହେଲେ ପିଲାଙ୍କ ପେଟରୁ ମାରି ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଅଣ୍ଡା ଖାଇବେ, ତେବେ ପିଲାମାନେ ଖାଇବେ କ'ଣ? ଅଣ୍ଡା ଗୋଟିଏ କିମ୍ବା ଦୁଇଟିର କଥା ନୁହେଁ, ଏଭଳି ଯଦି ବାରମ୍ବାର ଘଟେ ତେବେ ଏହାର ପ୍ରଭାବ ନିଶ୍ଚୟ ପିଲାଙ୍କ ଉପରେ ପଡ଼ିବ। ତାଙ୍କୁ ପଚାରେ ଅଣ୍ଡା କେଉଁଠୁ ଆଣିଲ, ତାଙ୍କୁ ପଚାରେ କେଉଁଠୁ ଆଣିଲ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଗ୍ରାମରେ ଥିବା ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟ ଲକ୍ଷ୍ମୀ ରଥଙ୍କ ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦରେ ଆସୁଥିବା ଅଣ୍ଡାକୁ ଖାଇ ଦେଉଥିବା ଅଭିଯୋଗ ହୋଇଛି। ଏପଟେ ଅଣ୍ଡା ଖାଇବାର ଭିଡିଓ ଭାଇରାଲ ହେବା ପରେ ମୁହଁ ଖୋଲିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲର ପରିଚାଳନା କମିଟିର ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଣ୍ଡା ମୋ ବ୍ୟାଗରୁ ବାହାରି ନାହିଁ, ଅଣ୍ଡା ମୋ ବିନା ବିନା ମାନେ ଅଣ୍ଡା ସବୁବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ରୋଷେଇ ଘରେ ଥୋଇ ଅଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ରୋଷେଇ ମିଶି ପିଲାଙ୍କୁ ଅଣ୍ଡା ବାଟନ୍ତି। କେତେଟା ପିଲାଙ୍କର ଅଣ୍ଡା ପାଇବାର ଥିଲା, ଗୋଷ୍ଠୀ ଅଣ୍ଡା ଦେବ ବୋଲି ମୁଁ ଗୋଷ୍ଠୀକି କହିଥିଲି। ମୋ ବିନା ମୁଁ ଅଜାଣତରେ ଗୋଷ୍ଠୀ ଆଣି ଥୋଇଥିଲା, ଗୋଷ୍ଠୀ ତାକୁ ବାହାର କରିକିରି ସିଏ ଘରକୁ ନେଇକିରି ଗଲା। ମୋର ଅଣ୍ଡା ମୁଁ ବାହାରିନି କି ଅଣ୍ଡା ମୋର ନଥିଲା। ଗୋଷ୍ଠୀ ଯେଉଁ ଅଣ୍ଡା ନେଇକିରି ଗଲା, ଚେୟାରମ୍ୟାନ ପବିତ୍ର ପ୍ରଧାନ ବିଜୟ ସାହୁ ଜବରଦସ୍ତ ଟେବୁଲ ଉପରେ ଥାଇ ଫଟୋ ଉଠେଇଲେ, କିନ୍ତୁ ଅଣ୍ଡା ଦୁଇଟା ମୋତେ ଗୋଷ୍ଠୀ ଖୁସିରେ ଖାଇବାକୁ ଦେଇଛି। ଏଥିରେ ଗୋଷ୍ଠୀର କିଛି ଦୋଷ ନାହିଁ ନା ମୋର କିଛି ଦୋଷ ନାହିଁ। ସେ ମହିଳା ଜଣେ 12ଟା ଅଣ୍ଡା ଦେଖୁଛନ୍ତି, 12ଟା ଅଣ୍ଡା ଦିଦି ଚୋରିକି ନେଇ ଯାଉଥିଲେ, ସେଟା ସମ୍ପୂର୍ଣ୍ଣ ମିଛ କଥା। ସେଟା ପ୍ରି ପ୍ଲାନିଂ କରି ପଇସା ପତ୍ର କାରବାର କରି ଅସାମାଜିକ କାମ, ସେଟା ସମ୍ପୂର୍ଣ୍ଣ ମିଛ କଥା। ଅଫିସର ଆମ ଏବିଓ ରସାନନ୍ଦ ସାର୍ ଦେଖିଛନ୍ତି ମୋ ବ୍ୟାଗରୁ ଅଣ୍ଡା ବାହାରିନି, ପୋଲିସ ମଧ୍ୟ ବ୍ୟାଗ ଦେଖିଛନ୍ତି ମୋ ବ୍ୟାଗରୁ ଅଣ୍ଡା ବାହାରିନି। ସବୁଦିନ ଭଳିଆ କାଲି ମଧ୍ୟ ବି ସେ ଭାତ ଅଣ୍ଡା ଏଠି ସ୍କୁଲରେ ଖାଆନ୍ତି ମଧ୍ୟାହ୍ନ ଭୋଜନ ପିଲାଙ୍କ ସାଙ୍ଗରେ, ଏବଂ ଘରକୁ ମଧ୍ୟ ବି ନିଅନ୍ତି, କିନ୍ତୁ କାଲି ଅକସ୍ମାତ ଅଣ୍ଡା ଆଉ ଭାତ ନେବାର ଆମେ ଦେଖିଲୁ, ଆମେ ତାଙ୍କୁ ଧରିଥିଲୁ। ଏ ବାବଦରେ ଚାନ୍ଦପୁର ଆଇଏସି ମଧ୍ୟ ବି ଜଣେଇଥିଲୁ, ଏବଂ ଆଇଏସି ଆସିଲା ପରେ ମଧ୍ୟ ବି ସିଏ ଯାଇକି ବିଓ ଏବିଓଙ୍କୁ ଡକେଇଥିଲେ, ଏବିଓ ସାର୍ ଆସିଥିଲେ, ରସାନନ୍ଦ ସାର୍ ଆସିଥିଲେ, ଏବଂ CRC ପନ୍ଦରଘଟର CRC ପ୍ରଶାନ୍ତ ସାର୍ ମଧ୍ୟ ବି ଆସିଥିଲେ। ଆସିବା ଭିତରେ ଦେଖିଲେ ମଧ୍ୟ ବି ଏଇ ଭାତ ଢାଳିବାର ଭାତ ମଧ୍ୟ ବି ଛଡ଼େଇକି ଢାଳି ଦିଆହେଇଗଲା। ଅଣ୍ଡା ମଧ୍ୟ ବି 12ଟା ଅଣ୍ଡା କଞ୍ଚା ଅଣ୍ଡା ବାହାରିଲା, କଞ୍ଚା ଅଣ୍ଡା ବାହାରିଲା ଭିତରେ ତାଙ୍କୁ ଆମେ ଦେଖେଇଲୁ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରୁ ଅଣ୍ଡା ଚୋରି କରି ନେବା ଘଟଣାକୁ ଅସ୍ୱୀକାର କରିଛନ୍ତି ରଣପୁର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶାନ୍ତିଲତା ଦେଇ। କହିଛନ୍ତି ଅଭିଯୋଗ ହେବା ପରେ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଅଣ୍ଡା ଖାଇଥିଲେ, କିନ୍ତୁ ତାଙ୍କଠାରୁ କୌଣସି ଅଣ୍ଡା ଜବତ କରାଯାଇ ନାହିଁ। ଭାଇରାଲ ତ ହେଇଛି, ତଥାପି ଆମର ଏବିଓ ଏଇ ଆଇଏସ୍ ଉପସ୍ଥିତ ଥିବା ସମୟରେ ଯାଇକି ଆମ ଦୁଇଜଣ ଏବିଓ MDM ଦାୟିତ୍ୱରେ ଥିବା ଏବିଓ ବି ଯାଇ ପହଞ୍ଚିଥିଲେ, କିନ୍ତୁ ସେ ଖାଇଥିଲେ ସତ, କିନ୍ତୁ ଅଣ୍ଡା ତାଙ୍କ ବ୍ୟାଗରେ ନଥିଲା, ବ୍ୟାଗରେ ଅଣ୍ଡା ସେ ନେଉନଥିଲେ। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।